ମଦ ବିରୋଧରେ ଶକ୍ତି ପ୍ରଦର୍ଶନ ଦେଖାଇଲେ ମହିଳା। ଗ୍ରାମର ମହିଳାମାନେ ବହୁଦିନ ଧରି ଘରେ ଅଶାନ୍ତି ହେବା ସହି ଆସୁଥିଲେ। ସେମାନେ ଦେଖିଲେ ଅଶାନ୍ତିର ମୂଳ କାରଣ ହେଉଛି ମଦ ଓ ମହିଳାମାନେ ନିଷ୍ପତ୍ତି କ୍ରମେ ଗ୍ରାମରେ ମଦ ନଷ୍ଟ କରିଥିଲେ। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତ ଚିତ୍ରକୁଟ ଗ୍ରାମଠାରେ। ଗ୍ରାମରେ ମଦ ବନ୍ଦ କରିଥିବାରୁ ଗ୍ରାମବାସୀମାନେ ବହୁତ ଖୁସି। ଏ ଗାଁରେ 12 ବର୍ଷୀୟର ଏକ ବାଲିଯାତ୍ରା ହେଉଛି, କିନ୍ତୁ ଏଠାରେ ମଦ ରାନ୍ଧିବା ଯୋଗୁଁ ଗ୍ରାମ ପୁରା ଖରାପ ହୋଇଯାଇଥିଲା। ବାଲିଯାତ୍ରାରେ କିଛି ବିଶୃଙ୍ଖଳା ସୃଷ୍ଟି ହେବାର ଭବିଷ୍ୟତ ଆଶଙ୍କାକୁ ନେଇ ମଦ ବନ୍ଦ କରିଥିବା ଜଣାପଡ଼ିଛି। 2 ଦିନ ତଳେ ଗ୍ରାମର ମଦ ରାନ୍ଧିବା ଲୋକଙ୍କୁ ସୂଚାଇଥିଲେ ଯେ ମଦ ରାନ୍ଧନ୍ତୁ ନାହିଁ, କିନ୍ତୁ ତାହା ଗ୍ରାମରେ ମଦ ରାନ୍ଧିବା ଲୋକମାନେ ଶୁଣିନଥିଲେ। ତେଣୁ ମହିଳାମାନେ ଗ୍ରାମରେ ବୁଲି ବୁଲି ଘରେ ଘରେ ଯାଇ ମହୁଲ ପୋଚ ସହ 1000 ଲିଟରରୁ ଅଧିକ ମଦ ରାସ୍ତାରେ ଫୋପାଡ଼ି ନଷ୍ଟ କରିଥିଲେ ଏବଂ କିଛି ମଦ ରାନ୍ଧିବା ଲୋକ ମହିଳାମାନଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ। ତେଣୁ ଗ୍ରାମର ମହିଳାମାନେ ତା ପରଦିନ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅବକାରୀ ବିଭାଗ ଚିତ୍ରକୋଟା ଗ୍ରାମରେ ପହଞ୍ଚି ମଦ ରାନ୍ଧିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।